ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ସ୍ଥାନୀୟ ହାତୀପଥର ଛକ ନିକଟ ଏକ ବଂଶୀ କ୍ରିଷ୍ଣା ଘରୋଇ କଲ୍ୟାଣ ମଣ୍ଡପରେ ଅଗ୍ନିକାଣ୍ଡ ଘଟିଛି। ଉକ୍ତ କଲ୍ୟାଣ ମଣ୍ଡପରେ ତୃତୀୟ ମହଲାର ଏକ ରୁମ୍ର ଏୟାର କଣ୍ଡିସନରରେ ସର୍ଟ ସର୍କିଟ୍ ହୋଇଥିଲା, ଫଳରେ ଏହି ରୁମ୍ ସହିତ ନିକଟ ଅନ୍ୟ ଏକ ରୁମ୍କୁ ମଧ୍ୟ ନିଆଁ ମାଡ଼ି ଯାଇଥିଲା। ଉପସ୍ଥିତ କର୍ମଚାରୀମାନେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ବିଭାଗୀୟ ଯବାନ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ବଖରାରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଉକ୍ତ ସମୟରେ ଏକ ବାହାଘର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଥିଲେ ମଧ୍ୟ ଏହାର ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନାହିଁ କି କୌଣସି ବ୍ୟବସ୍ଥା ନାହିଁ। ସୂଚନାଯୋଗ୍ୟ ଯେ ଏହି ବଂଶୀକ୍ରିଷ୍ଣା କଲ୍ୟାଣ ମଣ୍ଡପ ମାଲିକ ଦୀର୍ଘ ବର୍ଷ ହେଲା ଏଠାରୁ ମୋଟା ଅଙ୍କରେ ଆଦାୟ କରୁଛନ୍ତି, କିନ୍ତୁ ମଣ୍ଡପରେ ଲାଗିଥିବା ଏୟାର କଣ୍ଡିସନର ଗୁଡ଼ିକର କୌଣସି ରକ୍ଷଣାବେକ୍ଷଣ କରୁନଥିବା କି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ମାଲିକଙ୍କ ଅବହେଳା ଯୋଗୁଁ ଏଭଳି ଘଟିଥିବା ସେଠାରେ ଉପସ୍ଥିତ ଜନସାଧାରଣ କହିଛନ୍ତି। ଅଗ୍ନିଶମ ଗାଡ଼ି ମଣ୍ଡପ ଭିତରକୁ ପଶିବା ନେଇ କୌଣସି ବ୍ୟବସ୍ଥା ନାହିଁ। ଯଦି ଅଗ୍ନିକାଣ୍ଡରେ ଉଠିଥିବା ନିଆଁ ବାହାରକୁ ମାରିଥାନ୍ତା ତେବେ ଆଖପାଖ ଜନବସତିରେ ବିପୁଳ କ୍ଷୟକ୍ଷତି ହୋଇଥାନ୍ତା ବୋଲି ଲୋକେ କହିଛନ୍ତି। ଅନ୍ୟପକ୍ଷେ ସହରରେ ଏଭଳି ଅଗ୍ନିକାଣ୍ଡ ଘଟୁଥିଲେ ମଧ୍ୟ ସପିଂ ମଲ୍, ସିନେମା ହଲ୍, କଲ୍ୟାଣ ମଣ୍ଡପଗୁଡ଼ିକର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ କିପରି ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ଦିଲୀପ କୁମାରଙ୍କ ସହ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।